ଭାଇ ନମସ୍କାର, ଆପଣଙ୍କ ନାଁ କୁହନ୍ତୁ ଆଉ ଆପଣଙ୍କର ୱିକିପିଡ଼ିଆରେ ଯୋଗଦାନ କେବେ କେମିତି ଆରମ୍ଭ କଲେ ସେ ବିଷୟରେ ଟିକେ କୁହନ୍ତୁ। ମୋ ନାଁ ସଦାଂଶୁ ଭୂଷଣ ବଗାର, ନାଲକୋରେ କାର୍ଯ୍ୟରତ। ମୁଁ ୱିକିପିଡ଼ିଆରେ ଯିବା ପାଖାପାଖି 6 ମାସ ଉପରେ ହେଲାଣି। ୱିକିପିଡ଼ିଆରେ କାମ କରିବାର ମେନ୍ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ ଯେଉଁ ଓଡ଼ିଆ ଭାଷା ବାବଦରେ ବର୍ତ୍ତମାନ କହିବାକୁ ଗଲେ ଟୋଟାଲି ଅନଭିଜ୍ଞ, ସମସ୍ତେ ପାଶ୍ଚାତ୍ୟ ସଭ୍ୟତାକୁ ନେଇକରି ଚଳୁଛନ୍ତି। ବର୍ତ୍ତମାନ ଓଡ଼ିଆ ମୂଳ ଭାଷା ତା'ର କ'ଣ ଜାଣୁନାହାନ୍ତି କିଛି, ତେଣୁ ସେ ବାବଦରେ ମୁଁ ୱିକିପିଡ଼ିଆରେ କାମ କରିବା ଜିନିଷ ହେଉଛି ଲୋକମାନେ ସବୁ ଜାଣନ୍ତୁ ଟିକିଏ ଭଲ ଜିନିଷ କ'ଣ ରହିଛି, ଓଡ଼ିଆ ଭାଷାର କ'ଣ ଅଛି, ତା'ର ମହତ୍ତ୍ୱ କ'ଣ ଅଛି, ଏସବୁ ଜିନିଷ ଜାଣନ୍ତୁ। ଆଉ ଏଠି ଜାଣିଲେ ଭାଷାକୁ ଆମେ ଭାଷାକୁ ନେଇକି ମଣିଷର ପହଞ୍ଚା ମାନେ ତା'ର ଅଛି ଚିହ୍ନ ଅଛି, ଭାଷାକୁ ନେଇକି ଆମେ ଲୋକ ନିଜକୁ ଚିହ୍ନେ, ତେଣୁ ସେ ଭାଷାର ମହତ୍ତ୍ୱ ମଣିଷ ଜୀବନରେ ବହୁତ କିଛି ଅଛି। ଆଉ ସେ ଭାଷାଟା ଆମେ ଓଡ଼ିଆ ୱିକିପିଡ଼ିଆରୁ ତା'ର ବାବଦର ଗୃଢ଼ ମର୍ମକୁ ଆମେ ବୁଝିପାରିବା, ସେଟା ହେଉଛି ମେନ୍ ଉଦ୍ଦେଶ୍ୟ ମୋର କାମ କରିବା, ଲୋକମାନେ ଜାଣନ୍ତି କିଛି। ତ ଆପଣଙ୍କର କାମ କରିବାରେ କେତେ ଦିନ ହେଲାଣି? ଦୀର୍ଘ 6 ମାସର ଉର୍ଦ୍ଧ ହେଲାଣି। ଆଚ୍ଛା, ତା ଭିତରେ ଆପଣ କ'ଣ କ'ଣ ସବୁ ଆମକୁ କ'ଣ ଆପଣଙ୍କୁ ଭଲ ଲାଗୁଛି, ମଜା ଲାଗୁଛି କ'ଣ ୱିକିପିଡ଼ିଆ ଲେଖିବା ପାଇଁ? ମଜା ଲାଗୁଛି ମାନେ ଏ ଯେ କୌଣସି ଗୋଟେ ଅତି ସାଧାରଣ ଜିନିଷ ଉପରେ ଜାଣିବାକୁ ଚାହିଁଲେ ବି ଆମେ ୱିକିପିଡ଼ିଆ ମାଧ୍ୟମରେ ତା ଉପରେ ଡିଟେଲ ମାନେ ତା'ର ସବିଶେଷ ବିବରଣୀ ଆମେ ପାଇପାରୁଛୁ, ତା ବିଷୟରେ ଜ୍ଞାନ ଆମେ ପାଇପାରୁଛୁ। ଆପଣ ବାକିମାନଙ୍କୁ ଜଣାଇବା ପାଇଁ କିଛି ଉଦ୍ୟମ କରିବେ କି ୱିକିପିଡ଼ିଆ ବାବଦରେ? ନିଶ୍ଚିତ ଭାବରେ ମୁଁ ତା ପାଇଁ ସର୍ବଦା ଚେଷ୍ଟିତ ଯେ ଅନ୍ୟମାନେ ଜାଣନ୍ତି ବାବଦରେ କିଛି। ମୁଁ ତ ବହୁତ କମ୍ ଜାଣିଛି, ଅନ୍ୟମାନଙ୍କୁ ଜଣାଇବାକୁ ଚେଷ୍ଟା କରୁଛି, ଲୋକମାନେ ଆସନ୍ତୁ, ଭାଗ ନିଅନ୍ତୁ, ଜାଣନ୍ତୁ। ୱିକିପିଡ଼ିଆରେ ଆଉ କ'ଣ କ'ଣ ଅଧିକାର ହେଲେ ଭଲ ହେବ ଆପଣଙ୍କର ମତ କ'ଣ, କେଉଁ କେଉଁ ଜିନିଷ ସବୁ ଅସୁବିଧାରେ ପଡ଼ୁଥିବେ ବାକିମାନେ, ଯେଉଁଗୁଡ଼ା ସବୁ ୱିକିପିଡ଼ିଆ ରହିଲେ ସୁବିଧା ହେବ? ୱିକିପିଡ଼ିଆରେ ଓଡ଼ିଶାର ସବୁ ଅଞ୍ଚଳର ଲୋକମାନଙ୍କର ସମସ୍ୟା ଉପରେ ଜାଣିବାଟା ସବୁଠୁ, ଲୋକମାନଙ୍କର ମାନେ ସ୍ଥାନର ଭୌଗୋଳିକ ପରିସ୍ଥିତି, ତା'ର ସଂସ୍କୃତି, ଏସବୁ ଜିନିଷ ଜାଣିବାର ମେନ୍ ଜରୁରୀ। ସବୁ ଜିନିଷ ଅବଧରେ ଲୋକ ଜାଣିପାରିବେ, କିନ୍ତୁ ଓଡ଼ିଶାର ବହୁତ ଲୋକ ଏମିତି ଅଛନ୍ତି କି ଓଡ଼ିଶାରେ କ'ଣ ହେଉଛି ସେମାନେ ଜାଣିନାହାନ୍ତି, ସେମାନେ ନିଜ ଅଞ୍ଚଳର ଜିନିଷ ଉପରେ ଜାଣିନାହାନ୍ତି। ତେଣୁ ନିଜ ଅଞ୍ଚଳକୁ ବେଶୀ ଗୁରୁତ୍ୱ ଦେଲେ ସେଇଟା ଟିକେ ଆହୁରି ବେଶୀ ଭଲ ହେବ, ତାଙ୍କ ଅଞ୍ଚଳର ପ୍ରଚାର ପ୍ରସାର ହେବ, ବାକିମାନେ ବି ଜାଣିବେ ତା ବିଷୟରେ। ୱିକିପିଡ଼ିଆକୁ ନେଇକି ଆପଣ ଓଡ଼ିଆ ଭାଷାରେ ଆଉ କ'ଣ କ'ଣ କରିବା ପାଇଁ ଚାହାନ୍ତି? ୱିକିପିଡ଼ିଆକୁ ନେଇକି ଓଡ଼ିଆ ଭାଷାରେ ମୁଁ କ'ଣ କରିବାକୁ ଚାହୁଁଛି କିଛି ବୁଝିପାରୁନି, ମାନେ ଓଡ଼ିଆ ଭାଷାର ଉନ୍ନତିରେ ୱିକିପିଡ଼ିଆ କେମିତି ସହାୟକ ହେବ ସେ ବିଷୟରେ ଆପଣଙ୍କର କ'ଣ ମତ, କ'ଣ ଆଉ କରାଯାଇପାରିବ? ଅଧିକା ଲୋକ କେମିତି ଭାଷାରୁ ଦୂରେଇ ଯାଉଛନ୍ତି, ସେମାନେ କେମିତି ଭାଷାକୁ ପୁଣି ଫେରି ଆସିବେ? ୱିକିପିଡ଼ିଆ ମାଧ୍ୟମରେ କ'ଣ ଆମେ ଅଧିକା କରିପାରିବା? ଅନଲାଇନ୍ରେ ଆମେ ଅଧିକା କିଛି କରିପାରିବା ଯେଉଁଟାକି ବହିରେ ସମ୍ଭବ ହେଇପାରୁନି, ବା ଏମିତି କିଛି କରିପାରିବା କି? ହଁ, ସେଥିପାଇଁ ୱିକିପିଡ଼ିଆ ତ ମୁଖ୍ୟ ସାଧାରଣ ସେଇଟା ଯେ ଲୋକମାନଙ୍କୁ ଓଡ଼ିଆ ଭାଷା ବାବଦରେ ଅବଗତ କରିବା ପାଇଁ। ଆଜ୍ଞା, ଆଉ ଓଡ଼ିଆ ଭାଷା ବାବଦରେ ଯେତେ ଜ୍ଞାନ ଦେବ ସେମାନେ ସେ ବାବଦରେ ସେତିକି ଜିନିଷ ଲେଖିପାରିବେ, ଜାଣିପାରିବେ, ଶୁଣିପାରିବେ। ଯେଉଁଟା କହୁଥିଲି ଆଗରୁ ସେଇଟା ଆଉଥରେ କହନ୍ତି, ଯେଉଁ ୱିକିପିଡ଼ିଆରେ ଯେଉଁ ଜିନିଷଗୁଡ଼ାକ ରହିପାରିବେ ଯେଉଁଟାକୁ ବହିରେ ରହିପାରୁନି ସେଇଟା କହନ୍ତି। ତ ୱିକିପିଡ଼ିଆରେ ଗୁଡ଼ାଏ ଜିନିଷ ଅନଲାଇନ୍ ସବୁ ଜିନିଷ ରହୁଛି, ତେଣୁ ଆପଣଙ୍କୁ ଲାଗୁଛି କି ଅନଲାଇନ୍ରେ ଜିନିଷ ଗୁଡ଼ାକ ରହିଲେ, ତଥ୍ୟ ଗୁଡ଼ାକ ରହିଲେ ଲୋକଙ୍କର କିଛି ବେଶୀ କାମରେ ଆସିବ ଯାହା ବହିରେ ସମ୍ଭବ ହେଇପାରୁନି? ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ଯେତେ ଗୁଡ଼ିଏ ବହି ଅଛି ସବୁ ବହି ସମସ୍ତଙ୍କ ପାଖରେ ରହିବ କି ସମସ୍ତେ ସବୁ ବହିକୁ ବହି ପାଖରେ ପହଞ୍ଚି ପାରିବେ କିଛି, ତା'ର କିଛି ସେମିତି ସୁବିଧା ବି ନାହିଁ କି ଲୋକଙ୍କ ପାଖରେ ସେତିକି ସାଧନ ବି ନାହିଁ। ଆଜ୍ଞା, କିନ୍ତୁ କୌଣସି ଗୋଟେ ପାର୍ଟିକୁଲାର ଜାଗାରେ ମାନେ ୱେବସାଇଟ୍ରେ ଜିନିଷ ରହିଲେ ଲୋକମାନେ ଚାହିଁପାରିଲେ ସବୁ ଜିନିଷ ଗୋଟେ ଜାଗାରେ ପାଇପାରିବେ, ଯେକୌଣସି ହଜାରଟା ବହିଟାକୁ ଫଲୋ କରିକି ଯେଉଁ ଜିନିଷ ଜାଣିପାରିବେନି ସେମାନେ ଗୋଟେ ୱେବସାଇଟ୍କୁ ଯାଇକରି ସବୁ ଜିନିଷ ଭାବରେ ସବୁ ବିବରଣୀ ପାଇପାରିବେ ସେମାନେ, ତେଣୁ ଏଇଟା ନିଶ୍ଚିତ ଭାବରେ ଏଇଟା ସହାୟକ ହେବ ସମସ୍ତଙ୍କୁ, ସବୁ ବର୍ଗର ଲୋକମାନଙ୍କ ପାଇଁ ସହାୟକ ହେବ ଏସବୁ ଏଇଟା। ଆଚ୍ଛା, ଆମେ କିଛି ସ୍କୁଲ କଲେଜମାନଙ୍କରେ ୱିକିପିଡ଼ିଆ ଓଡ଼ିଆ ୱିକିପିଡ଼ିଆକୁ ନେଇକି କିଛି କରିବା ପାଇଁ ଚାହୁଁଛୁ, ସ୍କୁଲ କଲେଜର ପିଲାମାନଙ୍କ ପାଇଁ ଏଇଟା କେତେ ଉପଯୋଗୀ ହେବ? ସ୍କୁଲ କଲେଜ ପିଲାମାନଙ୍କ ପାଇଁ ଏଇଟା ତ ମୁଖ୍ୟତଃ ତାଙ୍କ ପାଇଁ ହିଁ ଉପଯୋଗୀ ହେବ, କାହିଁକି ସେମାନେ ହିଁ ଜ୍ଞାନର ଭିତ୍ତିଭୂମି ସେମାନଙ୍କ ଦ୍ୱାରା ହିଁ ଆରମ୍ଭ ହେଉଛି, ତ ସେସବୁ ସେମାନେ ଯଦି ଏସବୁ ଜିନିଷରେ ଇନଭଲ୍ଭ ରହିବେ ମୂଳଠୁ, ତ ସେଇ ଏସବୁ ଜିନିଷ ତାଙ୍କ ପାଇଁ ଭବିଷ୍ୟତରେ ଆହୁରି ତାଙ୍କର ଉନ୍ନତି ପାଇଁ ସହାୟକ ହେବ, ନିଜର ଅଞ୍ଚଳର ଉନ୍ନତି, ନିଜର ଭାଷାର ଉନ୍ନତି, ତା ସହିତ ନିଜର ଉନ୍ନତି। ଏଇଟା ଭାଷାର ଅଞ୍ଚଳର ଭାଷାର ଉନ୍ନତି ହେଲେ ଅଞ୍ଚଳର ଉନ୍ନତି, ଅଞ୍ଚଳର ଉନ୍ନତି ହେଲେ ଦେଶର ଉନ୍ନତି, ଦେଶର ଉନ୍ନତି ହେଲେ ତାଙ୍କ ନିଜର ଉନ୍ନତି। ତେଣୁ ପ୍ରାଥମିକ ଭାବରେ ଆପଣ ଚାହୁଁଛନ୍ତି କି ସ୍କୁଲ କଲେଜମାନଙ୍କ ପାଇଁ କିଛି ହଉ ଯାହାକି ସେମାନଙ୍କ ୱିକିପିଡ଼ିଆକୁ ନେଇ କିଛି ହଉ ଯାହାକୁ ସେମାନଙ୍କର ଭାଷା ସାଙ୍ଗରେ ଯୋଡ଼ି ହେଇକି ରହିବାକୁ ବେଶୀ ସାହାଯ୍ୟ କରିବ, ନୁହେଁ କି? ନିଶ୍ଚିତ ଭାବରେ। ଆଜ୍ଞା।
ଡିଷ୍ଟ୍ରିବ୍ୟୁଟର ସହାୟକ ହେବ ସେମାନଙ୍କୁ। ବହୁତ ଧନ୍ୟବାଦ ଭାଇ ଆପଣ ସମୟ ପାଇଁ। ଆପଣଙ୍କ ନାଁ ଆଉ ୱିକିପିଡ଼ିଆକୁ ଆପଣ କେଉଁ ଭଳିଆ ଜାଣିଲେ ୱିକିପିଡ଼ିଆ ବାବଦରେ? ମୋ ନାଁ ସୁଧାଂଶୁ ସେନ ମିଶ୍ର। ଆମ ସହିତ ଆମ ସାଙ୍ଗ ମୃତ୍ୟୁଞ୍ଜୟ କରଣଠୁ ମୁଁ ୱିକିପିଡ଼ିଆ ବିଷୟରେ ଜାଣିବାକୁ ପାଇଲେ। ମୁଁ ଫାଷ୍ଟ କଟକରେ କର୍ମଶାଳା ଆଟେଣ୍ଡ କରିଥିଲି। ଆଚ୍ଛା, ୱିକିପିଡ଼ିଆରେ ଯୋଗ ଦେବାର କେତେ ଦିନ ହେଲାଣି? ୱିକିପିଡ଼ିଆରେ ଯୋଗ ଦେବାର ପ୍ରାୟ ବର୍ଷେ ହେଲାଣି। ୱିକିପିଡ଼ିଆରେ କେଉଁ ଜିନିଷ ଭଲ ଲାଗେ? ୱିକିପିଡ଼ିଆରେ ଏଇଆ ଭଲ ଲାଗେ ଯେ ମୋ ଗାଁ, ମୋ ସହର, ମୋ ସ୍ଥାନକୁ ସମସ୍ତେ ଜାଣନ୍ତୁ। ପ୍ଲସ୍ ତାଦ୍ୱାରା ଅଧିକ ପ୍ରଚାର ବି, ଯେଉଁ ଜିନିଷକୁ ଅପଲୋଡ଼ କରାହେଉଛି ସେଇ ଜିନିଷର ପ୍ରଚାର ଆଉ ପ୍ରସାର ବି ବେଶୀ ହେଇପାରିବ, ତେଣୁ କରି ଭଲ ଲାଗୁଛି। ଓଡ଼ିଆ ୱିକିପିଡ଼ିଆକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆଉ କ'ଣ କରାଯିବା ଦରକାର? ବିଭିନ୍ନ କର୍ମଶାଳା ଆୟୋଜନ କରିବା ଦରକାର, ଆଉ ସ୍କୁଲ କଲେଜ ଲେବୁଲରେ କର୍ମଶାଳା ଆୟୋଜନ କରିବା ଦରକାର। ଆଉ ପ୍ଲସ୍ ଗୋଟେ କଥା ହେଉଛି, ଆମେ ପ୍ରାୟ ଯେତେବେଳେ ୱିକିପିଡ଼ିଆକୁ ଯାଉଛୁ, ଟାଇପିଂ ୱିକିପିଡ଼ିଆକୁ ଗଲା ପରେ ଟାଇପିଂର କିଛିଟା ପ୍ରୋବ୍ଲେମ୍ ଆସୁଛି। ପ୍ରୋବ୍ଲେମ୍ ଯେହେତୁ ବି ନାହିଁ, କେତେଟା ଜାଗାରେ ଆମେ ଏମିତି ପ୍ରୋବ୍ଲେମ୍ ଫେସ୍ କରୁଛୁ ଯେଉଁଠିକି ଆମେ ଅଟକି ଯାଉଛୁ। ଟାଇପିଂଟାକୁ ସରଳୀକରଣ ତ ଅଛି, କିନ୍ତୁ ଗୋଟେ ଗୋଟେ ଜାଗାରେ ଏତେ ଡାଉଟ୍ ଆସୁଛି, ସେଇଟା ଟିକିଏ ପ୍ରୋବ୍ଲେମ୍ ହେଉଛି। ତା'ର କିଛି ଗୋଟେ ପତ୍ରିକା ମାଧ୍ୟମରେ ହେଉ କି ସେଠୁ ଡିକ୍ସନାରୀ ଆଣିକି କରିବାଟା ଟିକିଏ ପ୍ରୋବ୍ଲେମ୍ ହେଉଛି। ଲିଙ୍କ୍ ତ ରହୁଛି, କିନ୍ତୁ କିଛି ଗୋଟେ ବୁକ୍ଲେଟ୍ ଟାଇପ୍ର ବି ଯଦି କରାଯାଏ, ବିନା ଅନଲାଇନ୍ ରହିକି ବି ଗୋଟେ ଲୋକ ତାକୁ ଦେଖିପାରିବ ଯେ ନାହିଁ କ'ଣ କ'ଣ ଆକ୍ଚୁଆଲି ହେଉଛି। ୱିକିପିଡ଼ିଆର କେଉଁ କେଉଁ ଦିଗରେ ଆଉ ଅଧିକ ସୁଧାରର ଆବଶ୍ୟକତା ରହିଛି? ସୁଧାର ଏଇ ଦିଗରେ ଟାଇପିଂ ଟାଇପିଂ ଦିଗରେ ଯାହା ଯଦି ଟିକେ ସୁଧାର ହେବ ତାହେଲେ ଆଉ ଟିକେ ଭଲ ହେବ। ଲେଖା ଅଛି ଆପଣ ଓଡ଼ିଆ ଭାଷାରେ କାର୍ଯ୍ୟ କରିବା ପାଇଁ କ'ଣ ପାଇଁ ଇଚ୍ଛୁକ? ଓଡ଼ିଆ ଆମର ନିଜର ଭାଷା, ମାତୃଭାଷା, ତେଣୁ ଓଡ଼ିଆ ଭାଷାର ପ୍ରଚାର ପାଇଁ, ପ୍ରସାର ପାଇଁ ଏବଂ ତା'ର ସମୃଦ୍ଧି ପାଇଁ ଏଇଟା ନିହାତି ଆବଶ୍ୟକ। ଏବଂ ୱିକିପିଡ଼ିଆ ଏମିତି ଗୋଟେ ମାଧ୍ୟମ ଯାହାଫଳରେ ନିଜ ଅଞ୍ଚଳ ହେଉ ବା କିଛି ବିରଳ ଜିନିଷର ବିସ୍ତୃତ ବିବରଣୀ ଆପଣ ସହଜରେ ଆଉ ସୁନ୍ଦର ଭାବରେ ମିଳିପାରୁଛି। ଆଚ୍ଛା, ୱିକିପିଡ଼ିଆରେ ଆପଣ କେତେ ଦିନଠୁ ସକ୍ରିୟ ଅଛନ୍ତି? ୱିକିପିଡ଼ିଆରେ ପ୍ରାୟ 6-7 ମାସ ହେଲାଣି। ପ୍ରଥମ କର୍ମଶାଳା ମାଧ୍ୟମରେ ମୁଁ ଯୋଗଦାନ କରିଥିଲି। କେଉଁଠି ହେଇଥିଲା କର୍ମଶାଳା? ନାଲକନଗରରେ ଅନୁଗୁଳରେ ହେଇଥିଲା, ଏବଂ ସେଇଟା ବହୁତ ସକ୍ସେସଫୁଲ୍ ହେଇଥିଲା, ଯାହାଫଳରେ ମୋତେ ଆଗ୍ରହୀ ହେଇଥିଲି ଯେ ୱିକିପିଡ଼ିଆ ଲେଖିବା ପାଇଁ। ଏବଂ ସେଥିରେ ପ୍ରଥମ ସୋପାନ କିଛି ଲେଖିଥିଲି ଏବଂ ଅଧିକ ଚେଷ୍ଟା ବି ରଖିଛି ସେ ବିଷୟରେ କିଛି ଆଗେଇବା ପାଇଁ। ଆଚ୍ଛା, ଆପଣଙ୍କର ନିଜର ଆଗ୍ରହ ଯେଉଁଥିରେ, ସେଥିରେ ଆପଣ ଲେଖିବା ପାଇଁ ୱିକିପିଡ଼ିଆରେ ଆପଣଙ୍କୁ ବେଶୀ କିଛି ସାହାଯ୍ୟ ମିଳୁଛି କି? ମାନେ ଧରନ୍ତୁ ଆପଣ ଯେଉଁ ବିଷୟରେ ଲେଖିବା ପାଇଁ ଚାହୁଁଛନ୍ତି, ସେଥିରେ ଲେଖିବା ପାଇଁ ଆପଣଙ୍କୁ ବହିର ବା ବାକି କିଛି ଜିନିଷର ସାହାଯ୍ୟ ମିଳୁଛି କି? ୱିକିପିଡ଼ିଆରେ ତ ନିୟମ ଅନୁସାରେ ଆପଣଙ୍କର ନିହାତି କିଛି ସହାୟକ ଗ୍ରନ୍ଥ ଆବଶ୍ୟକ ହେଉଛି। ମୁଁ ତ ଏପର୍ଯ୍ୟନ୍ତ ଅନଲାଇନ୍ରେ ଯେଉଁ ବୁକ୍ସଟା ଅଛି ତାକୁ ବ୍ୟବହାର କରିନାହିଁ, ଯେଉଁଟାକି ଆମର ପ୍ରିଣ୍ଟେଡ଼୍ ବୁକ୍ସ ରହୁଛି ସେଥିକୁ ବ୍ୟବହାର କରି କିଛି ଇଏ କରୁଛି। ଏବଂ ପ୍ରିଣ୍ଟେଡ଼୍ ବୁକ୍ ବହୁତ ସହାୟକ ହେବ, କାରଣ ଆପଣ ମାନେ ଅଫ୍ଲାଇନ୍ରେ ବି ସେଗୁଡ଼ାକୁ ୟୁଜ୍ କରିପାରିବେ ଏବଂ ସେଗୁଡ଼ାକୁ ଆନାଲିସିସ୍ କରି ସେଥିରେ କିଛି ସମୃଦ୍ଧ ଆଣିପାରିବେ। ଆଚ୍ଛା, ୱିକିପିଡ଼ିଆରେ ଆଉ କ'ଣ କ'ଣ ଅସୁବିଧା ଆପଣଙ୍କର ହେଉଛି ଯାହା ସବୁ ଆପଣଙ୍କର ସୁଧାର ହେବା ଦରକାର ଆପଣଙ୍କର ଲେଖିବା ପାଇଁ ଅଧିକା? ୱିକିପିଡ଼ିଆରେ ଯେଉଁ ଟାଇପିଂ ଏରର କଥା ଜଣେ ଭାଇ କହୁଥିଲେ, ଟାଇପିଂର ପର୍ଟିକୁଲାର୍ଲି ବ୍ୟଞ୍ଜନ ବର୍ଣ୍ଣର କିଛି ଲେଖିଲା ବେଳକୁ ସମସ୍ୟା ସୃଷ୍ଟି ହେଉଛି। ସ୍ୱରବର୍ଣ୍ଣ ତ କିଛି ଅସୁବିଧା ନାହିଁ, ବ୍ୟଞ୍ଜନ ବର୍ଣ୍ଣ ଲେଖିଲା ବେଳକୁ କେତେଟା ବ୍ୟଞ୍ଜନ ବର୍ଣ୍ଣର ଟିକିଏ ସମସ୍ୟା ରହୁଛି, ନହେଲେ ଆଉ ପ୍ରାୟ ଠିକ୍ ଅଛି, ସେଇଟାକୁ ଟିକିଏ ସୁଧାର ଆଣିଲେ ଠିକ୍ ଅଛି। ଆପଣ ଯେଉଁ ଅସୁବିଧା କଥା କହୁଛନ୍ତି ସେଇଟା କ'ଣ ଟାଇପିଂ କରିବାରେ ଅସୁବିଧା ହେଉଛି କାହିଁକି ନା ଆପଣ ଲେଖିବା ଜାଣିନାହାନ୍ତି ବା ଲେଖିନାହାନ୍ତି ଆଗରୁ, ତେଣୁ ଆପଣଙ୍କ ପାଇଁ ନୂଆ ହେଉଛି ସେଇଥିପାଇଁ, ବା ସେଥିରେ କିଛି ଅସୁବିଧା ହେଉଛି ତା ପାଇଁ ଆପଣଙ୍କୁ ଅସୁବିଧା ହେଉଛି ଲେଖିବା ପାଇଁ? ନୂଆ ପାଇଁ ହେଉଥାଇପାରେ, କାହିଁକିନା ଯେଉଁ ବ୍ୟଞ୍ଜନ ରହୁଛି କେତେ ଗୁଡ଼ିଏ କିବୋର୍ଡ଼ ତ ରହୁଛି ଇଂରାଜୀରେ, ଇଂରାଜୀ କିବୋର୍ଡ଼ର ଯେଉଁ ମଲ୍ଟିପୁଲ୍ କିବୋର୍ଡ଼କୁ ୟୁଜ୍ କରି କରାହେଉଛି ସେଥିରେ ବୋଧେ କିଛି ଅସୁବିଧା ଆମକୁ ହେଉଛି, ବୋଧେ ନୂଆ ନୂଆ ୟୁଜ୍ କରିବାର ହେଉଛି। ଆଚ୍ଛା, ଆପଣଙ୍କୁ ପ୍ରିଣ୍ଟ କରିକି ଦେଲେ ସୁବିଧା ହେବ କି? ଯେଉଁ ବର୍ଣ୍ଣମାଳା ପୁରା ଓଡ଼ିଆ ବର୍ଣ୍ଣମାଳା ଯୁକ୍ତାକ୍ଷର ସହିତ
ଆପଣଙ୍କୁ ପ୍ରିଣ୍ଟ କରିକି ଦେଲେ ସୁବିଧା ହେବ କି? ଆପଣ ତାକୁ ଦେଖିକି ଲେଖିବେ, ନିଶ୍ଚୟ ସହାୟକ ହେବ ସେଇଟା। ଏବଂ ତାକୁ ମନେ କିଛି ପ୍ରିଣ୍ଟ ଗୁଡ଼ା ଦେଖିଲା ପରେ କିଛି ମନେ ବି ରହିବ, ଆମେ ଏତେ ରେଗୁଲାର ବି ଅଭ୍ୟାସ କଲେ ତାପରେ ବି ମନେ ରହିଯିବ। ୱିକିପିଡ଼ିଆକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କ'ଣ କରାଯିବା ଦରକାର? ତା'ର ମୁଖ୍ୟ ମୁଖ୍ୟ ହେଉଛି ଯେ ଆପଣ ଯେଉଁ କର୍ମଶାଳା ସବୁ ଆୟୋଜନ କରୁଛନ୍ତି ତାକୁ ବିଭିନ୍ନ ଅଞ୍ଚଳରେ, ଯେଉଁଟା ସ୍କୁଲ ହଉ କଲେଜ ହଉ, ମାନେ ଖାଲି ଟାଉନ୍ ଏରିଆକୁ ଅତିକ୍ରମ କରି ମଧ୍ୟ ଗ୍ରାମାଞ୍ଚଳକୁ ଗତି କଲେ, ଯେଉଁମାନେ ଗ୍ରାମାଞ୍ଚଳରେ ବି ଆଜିକାଲି ବି ବହୁତ ଅନେକ ଲୋକ କମ୍ପ୍ୟୁଟର ୟୁଜ୍ କଲେଣି ବି, ସେମାନଙ୍କୁ ସେଇଟା ସହାୟକ ହେବ, ତା'ଦ୍ୱାରା ସେମାନେ ବି ନିଜ ଅଞ୍ଚଳର ଲେଖିଲେ ବି ଦେଇପାରିବେ। ୱିକିପିଡ଼ିଆକୁ ନେଇକି ଓଡ଼ିଆ ଭାଷା ପାଇଁ ଆପଣ କ'ଣ କରିବା ପାଇଁ ଚାହାନ୍ତି ଭବିଷ୍ୟତରେ? ୱିକିପିଡ଼ିଆରେ ଆଉ କି ନିଜ ପ୍ରଥମ କଥା ହେଲା ନିଜ ଅଞ୍ଚଳ ବିଷୟରେ, ତ ନିଜର ସାଧାରଣତଃ ନିଜର ଜ୍ଞାନ ଅଧିକ ରହିବ, ତାକୁ ପ୍ରଥମେ ଯେଉଁଗୁଡ଼ାକ ନିଜ ଅଞ୍ଚଳର ମୁଖ୍ୟ ଜିନିଷ ଧରନ୍ତୁ ସଂସ୍କୃତି ହେଲା କି ଗୋଟେ ଲୋକକଳା ହେଲା କି ଆପଣ ପୁରାତନ ମନ୍ଦିର ହେଲା, ମନ୍ଦିରର କିଛି ହେଲା, ସେଗୁଡ଼ାକୁ ଆମେ ଲେଖିଲେ ତା ସମୃଦ୍ଧି ହେଇପାରିବ, ତା ସହିତ ଅନ୍ୟାନ୍ୟ ମଧ୍ୟ ଦେଶ ଦେଶ ଲେଖିପାରିବେ, ରେଫରେନ୍ସ ଲେଖିପାରିବେ, ଅଧିକ ଲୋକ ଜାଣିପାରିବେ। ଆପଣଙ୍କୁ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଥିବାରୁ। ଧନ୍ୟବାଦ।